ଗାଇସ୍, ମୁଁ ଶିଳ୍ପା ଆପଣମାନଙ୍କୁ ୱେଲକମ୍ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଯାଇଥିଲୁ ଯେଉଁଟାକି ପୁରୀରେ, ମୁଁ ଥିଲି 5-6 ଦିନ, ଯେଉଁ ତା ଭିତରେ ଚାରି ଦିନ ୟା 3 ଦିନରେ ମୁଁ ଯାଇଥିଲି ବୁଲିବା ପାଇଁ କି ପୁସ୍ତକ ମେଳା ପୁରୀରେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛି, କେବେ ପୁସ୍ତକ ମେଳା ମୁଁ କେବେ ଦେଖିନଥିଲି। ମୁଁ ଭୁବନେଶ୍ୱରରେ ରୁହେ, ବଟ୍ ଭୁବନେଶ୍ୱରରେ ମଧ୍ୟ ପୁସ୍ତକ ମେଳା ହୁଏ, ବଟ୍ ମୁଁ ପୁରୀରେ କେବେ ଭୁବନେଶ୍ୱରରେ କେବେ ଦେଖିନି। ତ ଏଇଟା ପୁରୀରେ ମୋର ଫାର୍ଷ୍ଟ ଟାଇମ୍। ତ ଆମେ ପୁସ୍ତକ ମେଳା ଦେଖିବା ପାଇଁ ନନା, ମୁଁ, ନନାଙ୍କ ସାଙ୍ଗ ଆଉ ଗେଲୁ ଯାଇଥିଲୁ। ତ ମୁଁ ଗୋଟେ ହାତରେ ଝିଅକୁ ଧରିଥିଲି, ଆଉ ଗୋଟେ ହାତରେ ଭିଡ଼ିଓ ବନାଉଥିଲି। ତ ନନା ତାଙ୍କ ସାଙ୍ଗ ପାଖରେ ଥିଲେ, ମୁଁ ନନାଙ୍କୁ ଏଥିପାଇଁ ଗେଲୁକୁ ଦେଉନଥିଲି କାରଣ ନନାଙ୍କର ନନାଙ୍କର ଗୋଡ଼ ଖରାପ ଥିଲା, ସେଥିପାଇଁ ମୋତେ ଝିଅକୁ କାଖେଇକି ଭିଡ଼ିଓ ବନାଇବାକୁ ପଡ଼ୁଥିଲା କାରଣ ନନା ଟିକେ ଚାଲୁଥିଲେ, ବସି ପଡ଼ୁଥିଲେ। ଆଉ ସେଠି ବସିକି ତାଙ୍କ ସାଙ୍ଗ ବୁଲିକି ବସିକି ବହି ଦେଖୁଥିଲେ, କିନ୍ତୁ ନନା ଦେଖୁନଥିଲେ, ନନା ସେମିତି ବସିଥିଲେ। ତ ନନାଙ୍କର ଇଚ୍ଛା ନଥିଲା ଆସିବା ପାଇଁ, ତାଙ୍କ ସାଙ୍ଗ ବହୁତ ରିକ୍ୱେଷ୍ଟ କଲେ, ତ ସେଥିପାଇଁ ଆସିଥିଲେ। ମୁଁ ବି ଆସିଛି, ସେଥିପାଇଁ ଆମ ପାଇଁ କି ଆସିଥିଲେ। ତ ଦେଖନ୍ତୁ, ମୁଁ କେଉଁଠିକି ବି ଯାଇପାରୁନି କାରଣ ଝିଅକୁ ଗୋଟେ ହାତରେ ଧରିଛି, ଆଉ ଗୋଟେ ହାତରେ ଭିଡ଼ିଓ ବନାଉଛି। ତ ମୁଁ ବହି ଦେଖିବାକୁ ଗଲାବେଳକୁ ଝିଅ ଭିଡ଼ି ଦେଉଛି, ତ ସେଥିପାଇଁ କାଳେ ବହି ଚିରି ଯିବ ସେଇଟା ବି ଡର ରହୁଛି। ତ ସେଥିପାଇଁ ମୁଁ କେଉଁଠିକି ଦେଖିବା, କ'ଣ ବହି ବି ଅଛି ମୁଁ ବି ଦେଖିପାରୁନଥିଲି। ବହୁତ ଦୂରରୁ ହିଁ ଭିଡ଼ିଓ ମୁଁ ବନେଇ ବନାଉଥିଲି। ଫାଇନାଲି ମୁଁ ଏବେ ଗୋଟେ ବହି ହିଁ କିଣିଲି, ସେ ଯେଉଁ ଚୋକ ବହି ଯେଉଁଟା କୁହନ୍ତି ଓଡ଼ିଆରେ, ତ ମୁଁ ସେଇଟା ହିଁ କିଣିଥିଲି। ତ ତା'ପରେ ଆମେ ଏଇଠି ଖାଇଲୁ ଲଙ୍କା ଚପରିକା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେୟାର୍ କରନ୍ତୁ।